ଏହି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଇଲେକ୍ଟ୍ରିକ୍ ବିଷୟରେ କିଛି କଥା କହୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଥିଲା, ଇସ୍ତାହାର ସେ ଦେଇଥିଲେ ଯେ ମୁଁ କ୍ଷମତାକୁ ଆସିଲେ ପ୍ରତିଟି ଫ୍ୟାମିଲିଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସରକାର ଆସିଯାଇଛନ୍ତି, କିନ୍ତୁ ଏହି ପ୍ରତିଶ୍ରୁତି ସେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ତ 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବା ତ ଦୂରର କଥା, ଯିଏ ଯୋଗ୍ୟ ଉପଭୋକ୍ତା ବିଦ୍ୟୁତ ବିଲ୍, ମାସର ବିଦ୍ୟୁତ ବିଲ୍ଟି ଦେଇପାରୁନାହାନ୍ତି, ତା'ର ଇଲେକ୍ଟ୍ରିକ୍ ସଂଯୋଗକୁ ବନ୍ଦ କରିଦେଉଛନ୍ତି। ଏହା ସରକାରଙ୍କର କିପରି ସୌଜନ୍ୟ? ତ ବନ୍ଧୁଗଣ ଓ ସୌଜନ୍ୟ ମଣ୍ଡଳୀ, ମୁଁ ସମସ୍ତଙ୍କୁ ଏହା ନିବେଦନ କରିବି ଯେ ଦୁର୍ନୀତି ହେଉଥିଲେ ଟିକେ ବିରୋଧ ଆମେ କରିବା ଉଚିତ। ଦେଖନ୍ତୁ, ଗୋଟେ କଥା ଅଛି, ଲଢ଼େଇ ବିନା ମୁକ୍ତି ନାହିଁ, ପ୍ରତିବାଦ ବିନା ପ୍ରାପ୍ତି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ା ବା ସହଯୋଗ କାମନା କରୁଅଛି। ସମସ୍ତେ ଏହିପରି ଦୁର୍ନୀତି କେଉଁଠି ହେଉଥିଲେ ତ ବିରୋଧ କରନ୍ତୁ। ତ ଆମେ ବିରୋଧ କଲେ ଯାଇକି ହିଁ ଆମେ ନ୍ୟାୟ ପାଇବୁ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ବା କିମ୍ବା ସେୟାରଟିଏ କରନ୍ତୁ ଏବଂ ଖରାପ ଲାଗିଲେ ନିଜ ଗୁଣରୁ କ୍ଷମା କରିଦେବେ। ଧନ୍ୟବାଦ।